ତ ସାଙ୍ଗମାନେ, ଦେଖନ୍ତୁ, ଏଇଠି କଡ଼େଇରେ ମୁଁ ପିଆଜ, କଞ୍ଚା ଲଙ୍କା, ତା ସହିତ ହଳଦୀ ଗୁଣ୍ଡ ଟିକେ ଆଉ ଲୁଣ ଟିକେ, ସ୍ୱାଦ ହିସାବରେ ଲୁଣ ପକାଇବେ। ଆପଣଙ୍କ କ୍ୱାଣ୍ଟିଟି ଦେଖି ଆପଣ ପକାଇବେ। ମୁଁ ଯେତିକି ଦରକାର ମୁଁ ପକାଇଛି। ତ ଏଇଟା ମୁଁ କ'ଣ କରିବାକୁ ଯାଉଛି, ଆପଣମାନେ ଆଗକୁ ଭିଡ଼ିଓଟି କଣ୍ଟିନ୍ୟୁ କଲେ ନିହାତି ଦେଖିପାରିବେ। ତ ଦେଖନ୍ତୁ ସାଙ୍ଗମାନେ, ମୋର ଏଠି ପିଆଜ ହେଇଗଲା। ମୁଁ ଆକୁ ଟିକେ ନାକୁ ସାଇଡ଼୍ କରିଦେବି। ସାଇଡ଼୍ କରିକି ୟା ଦେହରେ ଅଣ୍ଡା ତିନିଟା ମୁଁ ଫଟେଇଦେବି। ପିଆଜ ଦେହରେ ଆଡ଼୍ କରିବିନି, ତାକୁ ଅଲଗା ସାଇଡ଼୍ରେ ହିଁ କରିବି, କାହିଁକିନା ପିଆଜ ଦେହରେ ମିଶାଇଲେ ସେଇଟା ଅଣ୍ଡାର ଗୋଟେ କୋଟିଂ ହେଇଯାଏ ପିଆଜ ଦେହରେ, ତ ସେଇଟା ଭୁଜିଆ ଟାଇପ୍ର ହେଇଯାଏ। ତ ମୋର ତ ଭୁଜିଆର ବନେଇବାର ନାହିଁ, ତ ମୁଁ ଅଲଗା କିଛି ବନଉଛି। ତ ସେଥିପାଇଁ ମୁଁ ଏଇଟା ସାଇଡ଼୍ କରୁଛି। ତ ଏତେ ସସ୍ପେନ୍ସ ରଖିବାକୁ ଚାହୁଁନି ସାଙ୍ଗମାନେ। ତ ମୁଁ ଏଇଟା ଗୋଟେ ଏଗ୍ ଫ୍ରାଏ ରାଇସ୍ ବନଉଛି। ଏଗ୍ ଫ୍ରାଏ ରାଇସ୍ ମାନେ କିଛି ସେମିତି ନଥିଲା ମୋର କରିବାର, ତ ମୋର ରାଇସ୍ ବଞ୍ଚି ଯାଇଥିଲା ତ ପୂର୍ବ ଦିନର। ତ ସେ ରାଇସ୍କୁ ମୁଁ ୱେଷ୍ଟ ନ କରି ଫୋପାଡ଼ିବିନି ବୋଲି ଏମିତି ହିଁ କରୁଛି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଆଗରୁ କହିଥିଲି, ଆପଣମାନେ ମିଶାଇବେନି। ମିଶାଇଲେ ସେଇଟା କୋଟିଂ ହେଇଯାଏ ଏଗ୍ର, ତ ସେଇଟା ଏଗ୍ ଭୁଜିଆ ହେଇଯିବ। ତ ସେଥିପାଇଁ ଏମିତି ସାଙ୍ଗମାନେ ସାଇଡ଼୍ କରିଦେବେ। ଅଣ୍ଡା ଭୁଜିଆଟାକୁ ସେପାରେଟ୍ ହିଁ ବନେଇବେ। ତ ଏଇଠି ମୁଁ ଦେଖନ୍ତୁ କଡ଼େଇରେ ସେପାରେଟ୍ ବନଉଛି। ତ ଏଇଠି ଜଷ୍ଟ ଟିକେ ଟିକେ ତାକୁ ସିମ୍ରେ କରି ମୁଁ ବନଉଛି, କାହିଁକିନା ହାଇରେ କଲେ ପୋଡ଼ିଯିବ। ତ ମୋର ଅଲମୋଷ୍ଟ ହେଇଗଲାଣି। ମୁଁ ତ ଏଥିରେ ସବୁ ଆଡ଼୍ କରିଦେଲି, ଆଉ ଟିକେ ଗରମ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ, ପିଆଜ ଯେଉଁ ସାଇଡ଼୍ କରି ରଖିଥିଲି, ସେଇଥିରେ ହିଁ ଆଡ଼୍ କରିଦେଲି ଏଠି। ତାପରେ ଟିକେ ଗରମ ମସଲା ଗୁଣ୍ଡ ଆଡ଼୍ କରିଦେଇଛି। ତ ଚାଲନ୍ତୁ, ଏ ଏଗ୍ ଭୁଜିଆ ବି ମୋର ହେଇଗଲାଣି। ତ ଆକୁ ଏବେ କ'ଣ କରିବା ନା ସବୁ ଆଡ଼୍ କରିନେବା, ସବୁ ମିଶାଇଦେବା। ଆଉ ପିଆଜ ସାଙ୍ଗମାନେ ମିଶିବନି, ଯେହେତୁ ପିଆଜଟା ସାଇଡ଼୍ ହେଇଥିଲା। ଏଗ୍ ଅଲରେଡ଼ି ଭୁଜିଆ ହେଇଯାଇଛି। ତା ଦେହରେ ଏଇଠି ରାଇସ୍ ମୁଁ ଆଡ଼୍ କରିଦେଲି। ତ ରାଇସ୍ଟା ଏମିତି ଆଡ଼୍ କରିବି, ଅଳ୍ପ ଅଳ୍ପ କି ମୁଁ କରୁଛି, କାହିଁକିନା ସେ ପାଣିରେ ଇଏ ହେଇଯିବ, ଯାଉ ଯାଉ ଟାଇପ୍ର ହେଇଯିବ। ତ ଏମିତି ଟିକେ ଖୋଲା ଖୋଲା ରହିଲେ ହିଁ ଖାଇବା ପାଇଁ ଟେଷ୍ଟ ଭଲ ହୋଇଥାଏ। ତ ଆପଣମାନେ ନିହାତି ଏମିତି କରି ଖାଆନ୍ତୁ। ମୁଁ ତ ଚାଲିଲି ଖାଇବା ପାଇଁ। ଏଠି ମୁଁ ଖାଇକି ଦେଖିଲି, ବହୁତ ହି ଟେଷ୍ଟ ହେଇଥିଲା ସାଙ୍ଗମାନେ। ଆପଣମାନଙ୍କର ଯେମିତି ଏମିତି ରାଇସ୍ ବଳିଥିବ, ନିହାତି କରି ଖାଇବେ। ମୋତେ କମେଣ୍ଟ କରି ନିହାତି ଜଣାଇବେ।